କଣ ଖାଇବା ଖାଇବା ହଉଛ କଣ ସବୁବେଳେ କଣ ମୁଁ କରିବି ନାହିଁ ଆଣିକି ଦିଅନ୍ତ ସବୁ କରନ୍ତି ଦଉଛନ୍ତି କଥାରେ ମୁଁ ଅଛି ନା କଣ କଥାରେ ମୁଁ ଅଛି ହଁ ମୋ କଥାରେ ହଁ ରହିଲା ମୁଁ ଯାଇଥିଲି ସିଆଡ଼େ ଟିକେ ବୁଲାବୁଲି କରିବାକୁ ଆସିଲା ବେଳକୁ ଟିକେ 4 ବାଜିଲାଣି ଖାଇବାକୁ ଇଏ କରିନି ଯାଇ ବସି କେମିତି ସେଉ ଖାଉଛି ଦେଖିବାକୁ ଜଣାପଡ଼ୁଛି ଇଏ କୁଆଡ଼ୁ କ'ଣ ମାଗି ଯାଇଛି ଖାଇଦେଇଥିବ ରୋଷେଇ କରିନାହିଁ ମୁଁ ଆସୁ ଆସୁ ଲେଟ୍ ହେଇଗଲା ତା ସେଉ କାହିଁ ଖାଉଛୁ ତୁ ସେ କାନ୍ଦୁଛି ଭୋକୁଡ଼ିଟା ଭୋକୁଡ଼ିଟା ନା କ'ଣ ସେଇଆ କହୁଛ ନାଇଁ ମୋ ପୁଅ ଆସିଗଲାଣି ଲୋ ବ୍ୟାଗ୍ ଧରିକିନା ଚାଲନ୍ତୁ ଭାଇଆ ହେଲୋ ମୋ ଭାଇ ଆଇଲୁ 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 ମାଲ ମୋ ବ୍ୟାଗ୍ ଟେକି ପାରୁନଲୁ ମୋ ପୁଅ ମୋତେ ଡାକିଲନି ମୁଁ ଆସିଥାନ୍ତି ଓଏ ଡାକିଲୁନୁ ତା ବେକଟାକୁ ଦେଖି ତାକୁ ପକେଇଦେଲା ଦେଖ ସେ କେଉଁ ପଟେ ପଶିକି ବାହାରିବ କେତେ ତତେ ଖୋଜିଲାନି ଜାଣିଛୁ ପାରମ୍ପି କଲାଣି ଦେଖ ତା ନଖ ସିଟ୍ ସୁଟ୍ ହେଉଛି ସେ ନଖ ରାମ୍ପିଲାଣି ଏଠି ବସିକିନା ତୁ ଆସୁ ତା ବଦମାସ ଷ୍ଟାର୍ଟ ହେଇଗଲାଣି ଭାତ ବାଡ଼ ଖାଇବା ରାନ୍ଧିନ କାହିଁକି ତମକୁ ତ ଫୋନ୍ ମାରୁଛି ମୁଁ ରାନ୍ଧିବି ତ ଫୋନ୍ ଉଠାଉନ କ'ଣ ରାନ୍ଧିବି ମୁଁ ତ କଥା କିଛି ବୁଝିପାରୁନି କିଛି ରାନ୍ଧିନ ଆଉ ଦେଖ ଟିକେ ହେରି ଓଇ କ'ଣ ପାଇଁ ଡାକୁଛ ତମେ କୁଆଡ଼େ ବୁଲିବାକୁ ଯାଇଥିଲ ଆରେ ତୁ ସ୍ୱିଗେଲ କରୁଛୁ ନା ସତରେ ରାନ୍ଧିନ ନାଇଁ ରାନ୍ଧି ନାହିଁ ପରା ସତରେ କହୁଛୁ ରାନ୍ଧି ନାହିଁ ସତରେ କହୁଛୁ ରାନ୍ଧି ନାହିଁ ଖାଇ ପି ସାଇଲୁ କ'ଣ ମୁଁ ଖାଇଛି କ'ଣ ମୁଁ ଖାଇ ସେମିତି ମୋରି ପଡ଼ିକି ନା ଖାଇଲି କ'ଣ କାହିଁ ରୋଷେଇଟା କାହିଁ କରିନୁ କ'ଣ ପାଇଁ ଟାଇମ୍ କେଇଟା 4 ହେଲାଣି ପରା ଆରେ ମୁଁ ଯୁଆଡ଼େ ଯାଇଥିଲି ତୁ କ'ଣ ଆ ତା ହାତରେ ରୋଷେଇ କରି ମଗେଇ ପାରିବୁ କରୁଥିଲୁ ପୁଣି କ'ଣ ଅଗା ମୋତେ ତ ଭୋକ ଲାଗୁଛି ମୁଁ ଖାଇବି କ'ଣ ଆରେ ତୁ ଖାଇନୁ ତୁ ଭାତ ଚାଉଳ ଥିଲା ତୁ ଭାତଟା ରୋଷେଇ କରିଦେଲୁ ଖାଲି ଭାତ ବସିଲେ ଖାଲି ହେଇଯିବ ଆଉ କିଛି ରାନ୍ଧିବି ଭାତଟା ବସି ଖାଉଥିବି ଟିକେ ରାନ୍ଧିବି ନା ଶୀଘ୍ର ରୋଷେଇ କର ଭୋକ ମୋତେ ଲାଗୁଛି ପେଟ ବିନ୍ଧା ମୋର ବାହାରିଲାଣି ଶୀଘ୍ର କର ସଉଦା ପତ୍ର ଆଣିକି ଦିଅ ସଉଦା ପତ୍ର କ'ଣ ତୁ ଭାତ ଆଗେ ରୋଷେଇ କର ମୁଁ ବସେଇ ପାରିବି ଆଉ ବୁଲି ବୁଲି ନିଜେ ଯାଇ ଭାତ ବସା ନିଜେ ଯାଇ ଭାତ ବସା ସକାଳୁ ସଙ୍ଗେ ଯାଇ କରୁଥିବି ତମେ ଟିକେ ଭାତ ଆଣିକି ବସେଇ ପାରିବନି ଯାଇଛ ବୋଲେ ଯାଇଛୁ କି କହିବୁ ମୁଁ ଖାଇକିନା ଯିବି କି କ'ଣ କହିବି ମୁଁ କହିଲି ତମେ ଯାଇଛୁ ଖାଇପିଇକିନା ଆସିବ ମୁଁ କେମିତି ଜାଣିବି ଅନିଲ ଯା ଭାତ ବସା ସେଠି ମୁଁ ଖାଇବି ଯା ମୁଣ୍ଡ ତୁ ମୁଣ୍ଡ ଗରମ କର ଆବେ ମୋର କାମ ଥିଲା ମୁଁ ଯାଇଥିଲି ଜଣେଇବି କ'ଣ ତୋତେ ଜଣେଇବି କ'ଣ କେଉଁଦିନ ଏମିତି ରୋଷେଇ ନ କରିକି ତୁ ଏଠି ଶୋଇପଡ଼ିଛୁ ସେ ସେଗୁଡ଼ା କେଉଁଟା ଆଣି ଖାଉଛୁ ଏଠି ହଁ ତୁ ତ ତୋ ପେଟକୁ ଏକଲା ଦେଖି ନେଉଛୁ ଆମେ କ'ଣ ଖାଇବୁ ପୁଅ କ'ଣ ଖାଇଛି ମୁଁ ଯାଇପାରିବିନି ତମେ ଯାଅ ମୋ ମୁଣ୍ଡ କ'ଣ ହେଉଛି ମୁଁ ସବୁ ରାନ୍ଧିପାରିବି ତମେ ଯାଅ ମୁଁ କରିପାରିବିନି କ'ଣଟା ଦରକାର ଥିଲା ଖାଲି ଭାତ ହେଇଗଲା ହେଇଗଲା ଭାତ ହେଇଗଲା ଖାଲି ହେଇଗଲା ତୋତେ ଜଗିବା କରି ତୋ ବାରିଟାକୁ ଜଗିଲୁ ସବୁ ଗଛ ଖାଇଲା ତା ଦେହରେ ଯାହା ପରିବା ଫଳି ସାରିଲା ତାକୁ ତୋଳିକି ଆଣି କରିଥାନ୍ତୁ ଖାଇଲି ତୋ ବେଳେ ବେଳେ ଡାଲି ଫାଲି ସବୁ ମଗେଇ ମାଗି ନାଇଁ ତାଇଁ ତୁ ଇଏ ଉଠିଲୁ ତୁ ବସେଇବୁ ଯା ସିଆଡ଼େ ଯା ବସେଇବୁ ଯା ବସେଇବୁନୁ ବସେଇ ପାରିବି
ସନ୍ଧ୍ୟା ବେଳେ କଣ ରାତିରେ ଯାଇ ଖାଇବୁ ବିସ୍କୁଟ ସେଗୁଡ଼ା ତୁ ଖା ସେଗୁଡ଼ା ତୁ ଖା ତୋ ଗପ ନା କଣ ହୋଟେଲରୁ ଅନେଇଲୁ ଏ ପଇସା ଗଛ ମୁଁ ନଗେଇଛି ଦୋହଲେ ବି ତା ଦେହରେ ଖାଲି ଝରିବ ମୁଁ ତାକୁ ଆଣି ଖାଲି ହୋଟେଲରେ ଖାଇବା ବୋଲି ତୁ ଯାଉନୁ ଭାଇ ହୋଟେଲରେ ଖାଇବୁ ତୁ କଣ ଏଠି କଦଳୀ ଆଉ ଅଗରବତୀରେ କଣ ପୂଜା ପାଇବୁ ଶୁଣ ଇଆଡ଼ା ଏ ବୁବୁ ତୁ କଣ ଖାଇଛୁ କଣ ଖାଇଛୁ ତୁ କିଛି ଖାଇନୁ କଣ ଖାଇଛୁ ତାହେଲେ ଆପେଲ ଆଉ ତୋ ମାମା ତତେ ଖାଇବା ଦେଇନି ରୋଷେଇ କରୁନାହାନ୍ତି ଆଇଲ କାହିଁ ରୋଷେଇ କରୁନାହିଁ ପଚାରିବୁ ଚାଲ ତୁ ଆପେଲ ଖାଇକି ରହିଯାଇଥିଲୁ ଚାଲ ହେରେ ସେ ଛୁଆଟା ବି କିଛି ଖାଇନି ହଁ ସେ ଆପେଲଟା ବାପା କିଏ ଦେଇଥିଲା ଆଣିକି ନାଇଁ ଏଠି ମାମା ଆଉ କିଏ ଆଣିକି ଦେଲା ଲାଜସର ମାଡ଼ିପାରୁନି ଆମକୁ ଭୋକ ଉପାସ ରଖିକି ସେଠି ଛୁଆ ହାତରେ ଆପେଲ ମଗେଇକି ଖାଉଛୁ ହଁ ମୋବାଇଲ ତ ଭାରି ଶୋଇ ଉଠିକି ତୁ ଦେଖୁଛୁ ମୁଁ ଦେଖୁଛୁ ଏଥରଟା ରିଚାର୍ଜ ଆଉ ଟୋଟାଲ କରିବି ନା ରିଚାର୍ଜ ଯେଉଁ କରିଦେଲାଠୁ ଦିନ ରାତି ନେଇକି ଯେଉଁ ପଡ଼ିକି ରହୁଛି ଆଉ ରିଚାର୍ଜ କରିବି ନା ବାପା ଲୋ ତୁ କ'ଣ ଖାଇଲୁ ମୋ ବାପା ମୋ ପୁଅଟା ବି କିଛି ଖାଇନି କିଛି ଖାଇନ ବାପା ମୁଁ କ'ଣ ଖାଇବି ଆଉ ତୁ ଜାଣିନୁ ତୋ ମାମା ରୋଷେଇ କରେ ନାହିଁ ତୁ ଆପେଲ ଖାଇଦେଲୁ ସିଏ ଆପେଲ ଖାଇଦେଲା ମୁଁ କ'ଣ ଖାଇବି ଆକୁ ଆଉ ତୁ ଘରୁ ବିଦା କରିବାକୁ ପଡ଼ିବ ମୁଣ୍ଡ ଖରାପ କରିଦେଲାଣି ଏକରେ ଜଗୁ ନାହିଁ ବାରି ଘରେ ଟୋଟାଲ ଗାଈ ପଶୁଛନ୍ତି ଏମିତି ସେଦିନ ଅଇକା ଏଠି ଶୋଇ ରହିଛୁ ମୁଁ ଘରେ ନାହିଁ ଅଇକା ଯଦି ଗାଈ ପତ୍ର ପଶିକି ସେଗୁଡ଼ା ଯଦି ଭଙ୍ଗା ଭଙ୍ଗି କରିଦେବ ଖାଇବେ ଯଦି ତୋର କ'ଣ ଯାଉଛି ତୁ ତ ଖେଳିବାରେ ମାତୁଛୁ ନା ତତେ ଭୋକ ନା କ'ଣ ଆପେଲ ଖଣ୍ଡେ ଖାଇଦେଲା ଆଉ ହର୍ଲିକ୍ସ ଏଠି ଥୁଆ ହେଇଛି ପାଟ ପାଟକି ମାରିଦେଉଛୁ ପାଟିରେ ମାରିଦେଉଛୁ ତୋର ହେଇଗଲା ମୁଁ କ'ଣ ଖାଇବୁ ଅଇକା ତୁ କାଇଁ ମୋ ମୁହଁରେ ସେ ସେଉଟାକୁ ଯାଉଛୁ ତୋ ବୋଉକୁ ଦଉନୁ ସେ ସେଉଟା ତୋ ମାମାକୁ ଦେ ସେ ଖାଉ ସେଇଆକୁ ଯାଚ ସେଇଆକୁ ଯାଚ ତନ୍ତି ପାଟି ସବୁ ଯିବୁ ନା ଯିବୁ ବାହାର କରିବୁ ସିଏ ଖାଉ ତୁ ଚାଲ ଖାଉ ଖାଉ ଯଦି ଭୋକ ଲାଗୁ ଖାଉ ତୁ ଖାଉ ମୁଁ ତୁ ଖା ତୁ ଖା ମୁଁ ସେଉ ଜମା ଛାଡ଼ିକି ଯା ନା ଜାଗା ଛାଡ଼ିକି ଯିବୁ ମାନେ ସବୁ ମାରି ବସିବ ଜମା ଛାଡ଼ ନା ଭଲ ଶିକ୍ଷା ଦଉଛୁ ଆଉ ଭଲ ଶିକ୍ଷା ଦଉଛୁ ମୋ ଖଟରେ ମୁଁ ବସିବ ଆଣୁଛୁ ନେଇଯାଏ ସେଇଆକୁ ଖାଇବୁ ସେଇଆକୁ ଖା ମାକୁ ସେଇଆକୁ ଖାଇ ପେଟ ଶାନ୍ତି କର ଆମେ ଏଠି ଉପାସ ଭୋକରେ ପଡ଼ିଥାଉ ତୁ କଣ ଏଠି ମୋ ପାଖରେ ରହିବୁ ନା ମାମା ସେଥିରେ ତୁ ଯିବୁ ମାମା ସେଥିରେ ଯା ତାକୁ ନେଇକି ଯା ତାକୁ ନେଇକି ଚାଲ ଗୋଟେ ହେଇଗଲା ଫ୍ରେଣ୍ଡସ ସକାଳୁ ମଣିଷ ଖାଇନାହିଁ ଆକ୍ଚୁଆଲି ଖାଇନାହିଁ କାଲି କାମ ଧନ୍ଦା କରିବାକୁ ପୁରା ବାଧା ଆଉ ରହିଲା ମୁଁ ଯାଇଥିଲି ସିଆଡ଼େ ଟିକେ ବୁଲାବୁଲି କରିବାକୁ ଆସିଲା ବେଳକୁ ଚାରିଟା ବାଜିଲାଣି ଖାଇବାକୁ ଇଏ କରିନାହିଁ ଯାଇ ବସି କେମିତି ସେ ଖାଉଛି ଦେଖିବାକୁ ଜଣାପଡ଼ୁଛି ଇଏ କୁଆଡ଼ୁ କ'ଣ ମାଗି ଯାଇଛି ଖାଇଦେଇଥବ ରୋଷେଇ କରିନାହିଁ ଧୂଆଁ ଶୁଆ ଶୁ ଲେଟ୍ ହେଇଗଲା ତା ସେଉ କାହିଁ ଖାଉଛୁ ତୁ ସେ କାନ୍ଦୁଛି ଭୁକୁଡ଼ିଟା ଭୁକୁଡ଼ିଟା ନା କ'ଣ ନେବ
ସେଇଆ କହୁଛୁ ଅନେଇବୁ ରାକ୍ଷା ଶୁଣିଲା ଖାଇଦବ ସବୁ ତୁମ ପାଖରେ ରହିବ ତା ପାଖରେ ରହିବୁ ତା ପାଖରେ ରହିବୁ ସବୁ ରୂପା ମୁଁ ତତେ ହଲିଙ୍ଗ ଦଉଛି କେକ୍ ଦଉଛି ସବୁ ଦଉଛି ସେ କଣଟା ଦଉଛି କଣଟା ଦଉଛି କହ ମିଠା କେକ୍ ଦଉଛି ତୋ ପଇସା ଗୋଟେ କଲେକ୍ଟର ଚାକିରି କରୁଛୁ କହ ତମେ ଭାରି ଅଫିସର ଇଞ୍ଜିନିୟରିଂ ଚାକିରି ପୁରା ବଡ ବିଜନେସ୍ ନା ତମେ ଭାରି ଜାଣି ନଥାବ ସେଟିକା ଆମର ଏଇ ଅପସନ୍ ଟିକେ ଲାଜ ସରମ କର ଛୁଆର ଖାଇଯାଉଛୁ ଟିକେ ଲାଜ ସରମ କର ସେ ଛୁଆଟା ଖାଇବାକୁ କଣ ବିକାଳ ଭଳିଆ ହଉଛି ରୋଷେଇ ତ କରିନୁ ଟିକେ ଲାଜ ସରମ କର ତାକୁ ଦେ ଖାଇବାକୁ ସେ ଛୁଆଟା ମୋର କିଛି ଖାଇ ନାହିଁ ଯଦି ସନ୍ଧ୍ୟାବେଳେ ତୁ ଆଉ ରୋଷେଇ ନ କରିଛୁ ମୁଁ ସତର ଗା କୁଆଡ଼େ ପଳେଇବି ତାହେଲେ ତୁ କଣ କହୁଛୁ ପଳେଇବି ମୁଁ ହଉ ଠିକ ଅଛି ହେଲା ଯାଅ ଘରେ ଅଟୋମେଟିକ ଭୋକ ଶୋଷ ମାରିଲି ସିଧା ଘର ଭିତରୁ ପଶି ଆସିବୁ ଯାଉ ଛାଡ଼ିଦେ ବସ ବଳେ ଭୋକ ଶୋଷ ମଲେ ବଳେ ଉପକାର ଆସେ ବଳେ ଭୋକ ଶୋଷ ହେଲେ ବସିବ ବଳେ ଛାଇ ଛାଡ଼ିଦେ ଅଟୋମେଟିକ ପେଟ କୁଣ୍ଡେଇ କାଣ୍ଡେଇ ହେଲେ ପଳେଇ ଆସ ମୋ ଫ୍ରେଣ୍ଡ ମୁଁ ଆଗେ ମାର୍କେଟ ଆଡ଼େ ବୁଲିବାକୁ ପଳେଇ ଯାଇଛି ବାକି କବିତା କ'ଣ ଘରେ କରୁଛି ସେ ତାର କରୁଛି ଅବିକା ଟୋଟାଲ ଘରକୁ ଯିବି ନାହିଁ ରାତି 9:10 ହେବ ଯାଇ ଘରକୁ ଯିବି ବଳେ ଯେତେବେଳେ ଦେଖିବ ଲେଟ୍ ହେଇଯାଉଛି ଆପେ ଆପେ କଲ୍ କରିକି ଡାକିବ ମୁଁ ତ ଇଆଡ଼େ ମାର୍କେଟ ଆଡ଼େ ଏକା ଆରାମରେ ବୁଲି ବାଲିକି ଯିବି ଅବିକା କେମିତି ମଗେଇକି ରୋଷେଇ କରିବ ସେଇଟା ଟିକେ ଦେଖିବା କାହିଁକିନା ଦିନରେ ମୁଁ ଯାଇଥିଲି କୁଆଡ଼େ ଗୋଟେ କାମରେ ପଳେଇଥିଲି ଫୋନ୍ ମୋତେ ମାରିଥିଲା କିନ୍ତୁ ମୁଁ ଯାଇପାରିଲି ଅବିକା ଦେଖିବା ସେ କେମିତି କ'ଣ ରୋଷେଇ କରୁଛି ଜଲ୍ଦି ଆସିଲ ଖାଇବ କୋଉଠି ଅଛ ହଁ କୋଉଠି ଅଛ କହୁନ ସତ କୁହ କୋଉଠି ଅଛ ଜଲ୍ଦି ଆସ ଘରକୁ ଜଲ୍ଦି ଆସ 10:00 ବାଜିଲାଣି କୁଆଡ଼େ ଗଲ ଭଲ ଭଲ ଖାଇବା କହୁଛି ଖାଇବା ଆସ ଘରକୁ ଆସ କହିବି ହେଙ୍କିଡ଼ି ଗାଈ ମାଗିବ ମୁଁ ହେଙ୍କିଡ଼ି ଗାଈ ମାଗିବ ଚିନ୍ତା ଲାଗିବ ନାଇଁ 10:00 ଆସି ବାଜିଲାଣି ଖିଆ ନାଇଁ ଖିଆ ନାଇଁ ଯାଇଛ ଘରକୁ ଆସ ଖାଇବ ଏତେ କଣ କରୁଛୁ ଫୋନ କଣ ଜଣେଇବି ମୁଁ କଣ କରୁଛି ବୋଲି ନା ଜଲ୍ଦି ସୋ ଫ୍ରେଣ୍ଡ ମୁଁ ତ ଅଛି ଏକା ମାର୍କେଟ ଆଡ଼େ ଅଛି ଆଉ କବିତା ଫୋନ୍ ମାରିଲାଣି ତ ଚାଲ ଯିବା ତା ପାଖକୁ ଦେଖିବା ସେ କ'ଣ କହୁଛି ହେଙ୍କିଡ଼ି ପୁରା ଭାଙ୍ଗଲା ହେଲା କିନ୍ତୁ ସକାଳୁ ସତରେ ସେ ମୋ ପାଇଁ ଖାଇବା କିଛି କରୁନଥିଲା ଭୋକରେ ମୋ ମୁଣ୍ଡ ଖରାପ ହେଉଛି ସନ୍ଧ୍ୟାବେଳେ ବି ତାକୁ କହିଲି ଯାହା ହେଇଯାଇଛି ରୋଷେଇ କର ସେ କହୁଛି ମୁଁ ରୋଷେଇ କରିବି ନାହିଁ ଖାଲି ଫୋନ କଲୁ ବୋଲି ମୁଁ ଆଇଲି ମୁଁ ଆସି ନଥାନ୍ତି ଇଏ ଗୋଟା ପୁଅ ତାର ଏଠି ଶୋଇଛି ସିଏ ଗୋଟା ଏଠି ପଡ଼ିଛି ମୋ ପୁଅକୁ ସନ୍ଧ୍ୟାବେଳେ ମୁଁ ଦେଖିନାହିଁ ମୋ ପୁଅକୁ ନା ଏ ପୁଅକୁ ମୁଁ ଦେଖିନାହିଁ କ'ଣ କରୁଛୁ ଖାଇବା ଟିକେ ଦେଖିବା
ओहो पूरी सो फ्रेंड आमे सुखी परिवार बसन आमे खाउचू आउ कबजा तार एथि खाउची जोडा जोडा कढे रे बस एथि देखो केमथि खाउची आउ ए बुबु घुमे हे खाउची देखो एटा तो फुआ मानकर परंपरा ए सियाड कढे रखि देला देखु देखु सियाड कढे रखि देला हस देखु रोसई करियो नै रोसई कर सो फ्रेंड टाइम देखो तो राती गुटाई ओके राती गुटाई बर्तन टाइम पुआ कविता सोई पड़ती आ मुझे रागिक जाइली बाहर को सो मुझे कि खाई मुझे बर्तन खाई उठुची ओके सो भिड आप लगुच निहती आप कमेंट कर भल पाइबा भी दौरान जब दौंस एमती भल पाइबा दिं आगे आम चेस्ट कर भल भल ब्लग देखापी ओके सो मुझे गोटे कथा आप समस्ते भले रुहतु जय जगन्नाथ बाय बाय टेक केयर भेटे आप नेक्स्ट ब्लग्रे बाय।